ଏନା ଭାଇ ମନା କରୁଥିଲ ତାହେଲେ ନାହିଁ ବୋଲି ଏନା ମନା କରୁଥିଲ ତାହେଲେ ନାହିଁ ବୋଲି ହଁ ଆଗ ତମ ଫେସ୍ଟା ଡିରେକ୍ଟେଡ୍ ହବା କଥା ଭାଇ ତେଲ ଆଭେଲେବୁଲ ଅଛି କିନ୍ତୁ ତମ ପଟେ ତେଲ ନାହିଁ ନା ୟୁ ଆର୍ ଇଣ୍ଟେଲିଜେଣ୍ଟ ପ୍ଲେୟାର ଭାଇ ତମେ ନର୍ମାଲ କନ୍ଜ୍ୟୁମରକୁ ଠକିକି ଭାବୁଛ ବଡ ମଣିଷ ହେଇଯିବ ହଁ ସାର୍ ଆମେ ଏଫଆଇଆର୍ ଦେବୁ ଆମେ ଏଫଆଇଆର୍ ଦେବୁ ଆପଣ ରିସିଭ୍ କରନ୍ତୁ ଆଜ୍ଞା ଠିକ୍ ଅଛି ଭାଇ ତମର ଆଗ ଭାଇରାଲ ହବ ହେଲା ମୁଁ କ'ଣ କରୁଛି।